କିଛି ନ କରି ଖାଲି ଟିକିନି କେ ମାଇଆ ର ସମାଜ ହଉନି କଣ ହେଲା କଣ କହିଲୁ ମାନେ କଣ କହିଲୁ ତୁ ପାଡ଼ି ପଡ଼ା ଛଳି ଜଳା ଛତର ଖିଆ ଆମକୁ ସମ୍ଭାଳି ହଉନି ନା ଆମକୁ ସମ୍ଭାଳି ହଉନି ଆଉ ତମେ ଘଇତା ଗୁଡ଼ା ପୁରା ସମ୍ବଳ ହେଇକି ରହିଛ ଆଜ୍ଞା ଆପଣ ମାନେ ଚିନ୍ତା କଲେ ଆମ କଣ ପଗା ଛାଡ଼ିକି ଇଆ ତାପରେ ବସି ଯାଉଛୁ ଏଇ ବାଡ଼ି ବସା କହୁଛି ମୁଁ ସମ୍ଭାଳି ହଉନି ହଁ ରେ ତୁ କଣ ଖିଆ ଆମ ଦୋଷ କଣ ନା ଦୋଷ କଣ ହେଇ ରେ ଦୋଷ କଣ ଏ ସବୁ ଦୋଷ ବା ତମର କଣ ଦୋଷ କହୁନୁ କହିବା ଦେଖିଲେ ତ ଆଜ୍ଞା ଏ ଟିକେ ଆଗରୁ କଣ କହୁଥିଲେ କଣ କହୁଥିଲି ନାଇଁ ନାଇଁ କଣ କହୁଥିଲି ଆଜ୍ଞା ଆପଣ ମାନେ ଚିନ୍ତା କଲେ ମାଟିରେ ସିନା ବଳ ଥିଲେ ଗଛ ବଢୁଆ ହବ ସେଇଥିପାଇଁ ତ କହୁଛି ଆଜ୍ଞା ମାଟିର ବଳରେ ଗଛ ତ ବଢୁଆ ଫୁଲରେ ଫଳରେ ହସେ ଆଉ ମାଟି ଯଦି ହେଲା ନିଜୁରା ନିର୍ମଳା ଗଛ ମରୁଡ଼ିଆ ଦିଶେ ମାନୁଛି ଦୁର୍ବଳିଆ ହେଲେ ଫଳ ସେ ନେଇ ପାରେ ନାହିଁ ବୋଲି କହି ହେଲେ ଭୋକିଲା ମୋର ସେ କଥା କି ବୁଝେ ସେ ତ ଖେଳ ବସର ଦେବା ଆଚ୍ଛା ବୋଲୁ ତମେ କାହିଁକି ଏତେ ଦୁର୍ବଳିଆ ହଉଛ ଦେଖିବୁନି କାହିଁକି ଏତେ ଦୁର୍ବଳିଆ ହଉଛ ଯଦି ଦୁର୍ବଳିଆ ହଉଛ ଆମଠୁ ଟିପ୍ସ ନଉନ ଦଉନା ଆରେ ଦୁର୍ବଳକୁ ଯଦି ଏତେ ପେଲିବ ଆମଠୁ ଟିପ୍ସ ନିଅ ଦୁର୍ବଳରୁ ଯଦି ଏତେ ପେଲିବ ଆମଠୁ ଟିପ୍ସ ନିଅ ଦିନକୁ ଦିଓଳି ବନ୍ତଳ କଦଳୀ ଗୋଟିଏ ଗୋଟିଏ ଖାଅ ଥାଉ ଥାଉ ମତେ ବୁଦ୍ଧି ଶିଖାଉନି ଆଜ୍ଞା ଆପଣ ମାନେ ଚିନ୍ତା କଲେ ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ କୋଉଥିରେ କୋଉ ଜୀବ ସାର ବର୍ତ୍ତି ସବୁ ଗୁଡ଼ା ତ ଫମ୍ପା କାଠିଆ ଘଣ୍ଟା ଫମ୍ପା ହଁ ଫମ୍ପା ଆଉ ତୁ ନିତା ଶୁଣୁଛନ୍ତି ଆଜ୍ଞା ସାମାନ୍ୟ ଖଜୁରୀ ପଡ଼ି କଦଳୀକି କହୁଛି ଫମ୍ପା ওই আরে তু তো নাকু খজুরি মঞ্জি সর খালি উপরে দানা নাহি মোটে তু তো নাকু খজুরি মঞ্জি সর খালি উপরে দানা নাহি মোটে অনেরু কদলি দেখিছু পুরা দানা ভর্তি গোটে খাইদেবু পেটে সেইথিপাই তো তো ঘরে তো গছ শୋଇ ପାରୁନି ଭାଙ୍ଗି ପଡୁଛି হ্যাঁ